ସାଙ୍ଗମାନେ ଥରେ ଜଣେ ଯୁବକ ସାଧୁକୁ ପଚାରିଲା କି ସଫଳତାର ରହସ୍ୟ କ'ଣ? ତେବେ ସେ ସାଧୁ କହିଲା କି ଆସନ୍ତାକାଲି ତମେ ମୋତେ ନଦୀ କୂଳରେ ଭେଟ। ଦୁହେଁ ନଦୀ କୂଳରେ ଭେଟିଲେ। ପରେ ସାଧୁ ସେହି ଯୁବକକୁ କହିଲେ ତମେ ମୋ ସହିତ ନଦୀକୁ ଚାଲ। ପରେ ଦୁହେଁ ନଦୀକୁ ଗଲେ। ତେବେ ପର୍ଯ୍ୟନ୍ତ ଗଲେ ଯେବେ ପର୍ଯ୍ୟନ୍ତ ପାଣି ତଣ୍ଟିକୁ ନ ଛୁଇଁଲା। ପରେ ସେ ସାଧୁ ଅଚାନକ ସେ ଯୁବକର ମୁଣ୍ଡ ପାଣିରେ ବୁଡ଼ାଇ ଦେଲା। ସାଧୁ ବହୁତ ଶକ୍ତିଶାଳୀ ଥିଲା। ସେ ଯୁବକ ପୁରା ସଂଘର୍ଷ କରୁଥିଲା, ପୁରା ଜୋର ଲଗାଇ ଦେଲା ସେ, କିନ୍ତୁ ସେ ବାହାରକୁ ବାହାରି ପାରିଲା ନାହିଁ। ସେ ସାଧୁ ତାକୁ ତେବେ ପର୍ଯ୍ୟନ୍ତ ପାଣିରେ ବୁଡ଼ାଇ ରଖିଲା ଯେବେ ପର୍ଯ୍ୟନ୍ତ ସେ ପୁରାପୁରି ନୀଳ ପଡ଼ିନଗଲା। ସେ ଯେପରି ବାହାରକୁ ବାହାରିଲା ତେବେ ସାଧୁ ପଚାରିଲା ଯେବେ ତମେ ପାଣି ଭିତରେ ଥିଲ ତେବେ ତମ ମୁଣ୍ଡ ଭିତରେ କ'ଣ ଚାଲୁଥିଲା? ତମେ କ'ଣ ଚାହୁଁଥିଲ? ତେବେ ସେ ଯୁବକ କହିଲା ମୁଁ ନିଶ୍ୱାସ ପ୍ରଶ୍ୱାସ ନେବାକୁ ଚାହୁଁଥିଲି। ସେ ସାଧୁ କହିଲା ଏହା ହିଁ ସଫଳତାର ରହସ୍ୟ। ଯେବେ ପର୍ଯ୍ୟନ୍ତ ତମେ କୌଣସି ଜିନିଷକୁ ସେତିକି ନିଷ୍ଠାର ସହିତ ପାଇବା ପାଇଁ ଚାହିଁବ ନାହିଁ, ଯେପରି ଶକ୍ତି ଲଗାଇ ତମେ ନିଶ୍ୱାସ ନେବାକୁ ଚାହୁଁଥିଲ, ତେବେ ପର୍ଯ୍ୟନ୍ତ କୌଣସି ଜିନିଷ ହାସଲ ହେବ ନାହିଁ। ସାଙ୍ଗମାନେ ଯେବେ ଆପଣ କେବଳ ଗୋଟିଏ ଜିନିଷ ଉପରେ ଫୋକସ୍ କରନ୍ତି ତେବେ ଯାଇ ସେ ଜିନିଷ ଆପଣଙ୍କୁ ହାସଲ ହୋଇଥାଏ। ଛୁଆମାନଙ୍କ ଠାରୁ ଶିଖି ନିଅନ୍ତୁ। ସେମାନେ ନା ତ ପାଷ୍ଟରେ ବଞ୍ଚନ୍ତି ଆଉ ନା ହିଁ ଫ୍ୟୁଚରରେ। ସେମାନେ ସବୁବେଳେ ପ୍ରେଜେଣ୍ଟରେ ବଞ୍ଚନ୍ତି। ଯଦି ତାଙ୍କୁ କୌଣସି ଜିନିଷ ଦରକାର ତେବେ ସେମାନେ ନିଜ ଜିଦ୍ ଉପରେ ଅଟଳ ରୁହନ୍ତି। କୌଣସି ପରିସ୍ଥିତିରେ ମଧ୍ୟ ଚିଲ୍ଲାଇ ଜୋର ଶବ୍ଦ କରି ସେମାନେ ସେ ଜିନିଷକୁ ହାସଲ କରି ହିଁ ମାନନ୍ତି। ସାଙ୍ଗମାନେ ତାଙ୍କଠାରୁ କିଛି ଶିଖିବା ପାଇଁ ହେବ ଆପଣଙ୍କୁ। ଭିତରୁ ଆପଣଙ୍କୁ ଗୋଟେ ଜିଦ୍ଦିପଣ ଆଣିବାକୁ ପଡ଼ିବ। ସଫଳତା ପାଇବା ପାଇଁ ଫୋକସ୍ ବହୁତ ଜରୁରୀ ଅଟେ। ସଫଳତା ପାଇବା ପାଇଁ ଯିଏ ଚାହିଁଥାଏ ତା ମଧ୍ୟରେ ହିଁ ଇଣ୍ଟେନ୍ସିଟି ଥାଏ। ଯଦି ଆପଣ ଫୋକସ୍ ଆଉ ଇଣ୍ଟେନ୍ସିଟି ପାଇ ନିଅନ୍ତି ତେବେ ଆପଣଙ୍କୁ ସଫଳତା ମିଳିଯାଇଥାଏ। ଖରାପ ସମୟରେ କିଛି ଲୋକ ନିଜେ ଭାଙ୍ଗି ଯାଆନ୍ତି ଆଉ କିଛି ଲୋକ ରେକର୍ଡ ଭାଙ୍ଗି ଦିଅନ୍ତି। ଯଦି କାହାଣୀ ଭଲ ଲାଗିଲା ତାହେଲେ ଭିଡ଼ିଓକୁ କରିନିଅନ୍ତୁ ଲାଇକ୍ ଆଉ ଚ୍ୟାନେଲକୁ କରିନିଅନ୍ତୁ ସବସ୍କ୍ରାଇବ୍, ଯାହାଦ୍ୱାରା ମୋଟିଭେସନର ନୋଟିଫିକେସନ୍ ଆପଣଙ୍କୁ ସବୁଦିନ ମିଳିପାରିବ। ଭେଟିବା ନେକ୍ସଟ ଭିଡ଼ିଓରେ। ତେବେ ପର୍ଯ୍ୟନ୍ତ ଗୁଡ୍ ବାଇ ସାଙ୍ଗମାନେ। ଜୟ ହିନ୍ଦ, ଜୟ ଭାରତ।